Hello friend, good evening. ପୁତୁରା ଗିହାରେ ଖୁଡ଼ି ବିଆ କେମିତି ଶାନ୍ତ ହେଲା। ମୋର ପୁତୁରା ମୋତେ ଏକୁଟିଆ ପାଇଁ କେମିତି ମୋତେ ବହୁତ ଗେଇକି ଶାନ୍ତ କରିଥିଲା, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଡେରି ନକରି ଷ୍ଟୋରିଟିକୁ ଷ୍ଟାର୍ଟ କରିବା। ମୋର ଗୋଟେ ପୁତୁରା ଥିଲା, ତାର ବୟସ 18 ବର୍ଷ। ମୁଁ ସେତେବେଳେ ନୂଆ ନୂଆ ମ୍ୟାରେଜ୍ ହୋଇଥାଏ। ସେତେବେଳେ ମୋ ବୟସ 25 ବର୍ଷ ହୋଇ ଦୁଇଟି ବହୁତ ବଡ଼ ଥିଲା। ମୋ ଦୁଧକୁ ଯିଏ ମଧ୍ୟ ଦେଖୁଥିଲା, ତାର ବାଣ୍ଡ ପୁରା କାଠେଇ ଯାଉଥିଲା। ମୋ ପୁତୁରା ମଧ୍ୟ ମୋତେ ବହୁତ ଲୁଚି ଲୁଚି ଦେଖେ। ମୋ ପୁତୁରାର ନଜର ମୋ ଉପରେ ଥିଲା, ମୁଁ ତାହା ଜାଣିନଥିଲି। ଦିନେ ଆମ ଘରର ସମସ୍ତେ ବୁଲିବା ପାଇଁ ବାହାରକୁ ଗଲେ। ମୁଁ ଯାଇପାରିଲି ନାହିଁ, କାହିଁକିନା ମୋର ଦେହ ବହୁତ ଖରାପ ଥିଲା ଆଉ ମୋ ପୁତୁରାର ସେତେବେଳେ ଏକ୍ଜାମ୍ ଚାଲିଥିଲା, ତ ସେ ମଧ୍ୟ ଯିବା ପାଇଁ ମନା କଲା। ଆମେ ଦୁଇ ଜଣ ଘରେ ରହିଲୁ। ମୁଁ ଶୋଇଥାଏ, ମୋ ପୁତୁରା ଆସି ମୋ ପାଖରେ ବସିଲା ଆଉ କହିଲା, ଖୁଡ଼ି, ଆଉ ତୁମର ଦେହ ତ ବହୁତ ଖରାପ ଅଛି, ଘରେ ତ କେହି ନାହାନ୍ତି, ତ ମୁଁ ତୁମର ଗୋଡ଼ ହାତ ଘଷିଦେବି, ଆଣନ୍ତୁ। ମୁଁ ମନା କରିବା ସତ୍ତ୍ୱେ ତେଲ ଆଣି ମୋ ଗୋଡ଼ ହାତରେ ମାରି ମାଲିସ କଲା ଆଉ ତା ହାତକୁ ଧୀରେ ଧୀରେ ମୋ ଗୋଡ଼ରେ ଘଷି ଘଷି ଉପରକୁ ଆଣିବା ପାଇଁ ଲାଗିଲା। ମୋତେ ବହୁତ ଭଲ ଲାଗୁଥାଏ। ମୁଁ କିନ୍ତୁ ଭାବିନଥିଲି ତା ମନରେ ଖରାପ ଭାବନା ରଖି ସେ ଏମିତି କରୁଛି। ସେ ଧୀରେ ଧୀରେ ଉପରକୁ ଆଣି ଆଣି ମୋର ବିଆରେ ହାତ ବଜେଇଦେଲା। ମୁଁ ଚମକି ପଡ଼ି ଉଠିଗଲି। ମୁଁ କହିଲି, ଆରେ ଥାଉ, ମୋର ଦରକାର ନାହିଁ। ସେ କହିଲା, ନା ନା ଖୁଡ଼ି, ଆଉ ସେମିତି ହେବନି, ମୋର ଭୁଲରେ ତୁମ ବିଆରେ ହାତ ବାଜିଗଲା। ମୁଁ ତା ମୁହଁକୁ ଚାହିଁ ରହିଥାଏ, ଇଏ କ'ଣ ମୋତେ ଏମିତି କହୁଛି? ମୁଁ ମଧ୍ୟ ଆଉ କିଛି ଭାବିଲି ନାହିଁ। ତାପରେ ସେ ପୁଣି ଥରେ ଘଷିବା ପାଇଁ ଲାଗିଲା। ତାପରେ ଧୀରେ ଧୀରେ କହିଲା, ଖୁଡ଼ି, ତୁମର ଝିଅ ବେଳେ କ'ଣ ବୟଫ୍ରେଣ୍ଡ ଥିଲା? ମୁଁ କହିଲି, ଆରେ ନାହିଁ, ମୋର ନଥିଲା। ମୁଁ କେବଳ ତୁମ ବାପାକୁ ବାହା ହେଇଛି, ମୋର ବୟଫ୍ରେଣ୍ଡ ଫୟଫ୍ରେଣ୍ଡ କିଛି ବି ନଥିଲା। ମୋର ଗୋଟେ ବୟଫ୍ରେଣ୍ଡ ଥିବ, ମୁଁ ଜାଣେ। ମୁଁ ଯେତେ ମଧ୍ୟ ମନା କଲି, ସେ ଜମା ମଧ୍ୟ ମୋ କଥାରେ ବିଶ୍ୱାସ କଲା ନାହିଁ। ମୁଁ ସେଇଠୁ ବାଧ୍ୟ ହୋଇ ତାକୁ ମୋର ଷ୍ଟୋରି କହିଲି। ମୁଁ କହିଲି, ହଁ, ମୋର ଗୋଟେ ବୟଫ୍ରେଣ୍ଡ ଥିଲା ଆଉ ସେ ମୋତେ ବି ବହୁତ ଭଲ ପାଉଥିଲା, ମୁଁ ମଧ୍ୟ ତାକୁ ବହୁତ ଭଲ ପାଉଥିଲି। ସେଇଠୁ ମୋ ପୁତୁରା ପଚାରିଲା, ତୁମର କ'ଣ ସେ ବେଶୀ ପସନ୍ଦ କରେ? ମୁଁ କହିଲି, ମୋର ଏଇ ଦୁଇଟି ବଡ଼ ଦୁଧ ତାକୁ ଭାରି ପସନ୍ଦ ଥିଲା। ସେ ଯେତେବେଳେ ବି ମୋତେ ଦେଖୁଥିଲା, ମୋତେ ହଗ୍ କରୁଥିଲା ଆଉ ମୋର ଦୁଇ ବଡ଼ ଦୁଧକୁ ହାତରେ ଧରି ବହୁତ ଜୋରେ ଜୋରେ ଚିପୁଥିଲା। ସେଇଠୁ ମୋ ପୁତୁରା ପଚାରିଲା, ତୁମକୁ କେମିତି ଲାଗେ? ମୁଁ କହିଲି, ମୋତେ ତ ବହୁତ ଭଲ ଲାଗେ, କିନ୍ତୁ ତାକୁ କେମିତି ଲାଗେ ମୁଁ ସେଇଟା ଭଲ ଭାବରେ ଜାଣେ ନାହିଁ। ସେ କହିଲା, ଆରେ ତାକୁ ମଧ୍ୟ ଭଲ ଲାଗୁଥିବ। ତୁମର ଏଇ ଗୋରା ତକ୍ ତକ୍ ଦୁଧ କାହାକୁ ବା ଭଲ ନ ଲାଗିବ? ତାପରେ ସେ କହିଲା, ତୁମକୁ ସିଏ କେବେ ଗେହିଛି ନା ନାହିଁ ଆଗରୁ? ମୁଁ କହିଲି, ହଁ ଗେହିଛି, 3ରୁ 4 ଥର ମାତ୍ର ଗେହିଛି। ସେ କହିଲା, ତୁମେ ମିଛ କହୁଛ। ତୁମର ଗିହାଗୁହି ଷ୍ଟାର୍ଟ ହୋଇଥିଲା ମାନେ ତୁମକୁ ସିଏ ବହୁତ ଥର ଗେହିଥିବ। ମୁଁ ଯେତେ ବି ମନା କଲି, ସେ ଜମା ମଧ୍ୟ ମୋ କଥାରେ ବିଶ୍ୱାସ କଲା ନାହିଁ। ସେଇଠୁ ମୁଁ କହିଲି, ହଁ, ଆମର ନିହାତି ଦିନେ ଛାଡ଼ି ଦିନେ ଥରେ ନା ଥରେ ଆମର ଗିହାଗୁହି ହୁଏ। ମୋ ପୁତୁରା କହିଲା, ତାହେଲେ ତୁମେ ଯେତେବେଳେ ସାନ ବାପାକୁ ବାହା ହେଲ, ସେତେବେଳେ ସିଏ କ'ଣ ଏଇ କଥା ଜାଣିପାରିଲେନି? ସିଏ ରାଗିଲେ ନାହିଁ? ସେଇଠୁ ଖୁଡ଼ି କହିଲେ, ଆରେ ନା, ସେ ଜାଣିପାରିଲେ ହେଲେ କିନ୍ତୁ ସେ ରାଗିଲେ ନାହିଁ, କାହିଁକି ନା ତାଙ୍କର ବି ଅଲଗା ଆଡ଼େ ଚକର ଥିଲା ଆଉ ସେ ମଧ୍ୟ ତାଙ୍କର ଗାର୍ଲଫ୍ରେଣ୍ଡକୁ ଡେଲି ଗେହୁଥିଲେ। ମୁଁ କହିଲି, ସିଏ ତୁମକୁ ଗେହି କେମିତି ଜାଣିପାରିଲେ? ମୁଁ କହିଲି, ଆରେ ଗିହାଗୁହି ହେଲେ ବିଆ ଢିଲା ହୋଇଯାଏ। ସେଇଠି ଆଉ କିଏ ଗେହିଲା ମାନେ ସିଏ ଜାଣିପାରେ ଯେ ମୁଁ ଆଗରୁ ଗିହା ଖାଇଛି ବୋଲି। ସେମିତି ତୁମ ବଡ଼ ସାନ ବାପା ଜାଣିପାରିଥିଲେ। ପୁତୁରା ସେଇଠୁ ମୋତେ କହିଲା, ଖୁଡ଼ି, ତୁମକୁ ନା ଦେଖିଲେ ମୋର ବାଣ୍ଡ ମଧ୍ୟ କାଠେଇଯାଏ। ତମେ ଦେଖ ମୋ ବାଣ୍ଡର ଅବସ୍ଥା କ'ଣ ହେଇଛି। ଏହା କହି ତାଙ୍କ ହାତ ଆଣି ମୋ ହାତ ନେଇ ତା ବାଣ୍ଡକୁ ଧରେଇ ଦେଲା। ତା ବାଣ୍ଡଟା ପୁରା ଗରମ ହାତକୁ ଜଣାପଡ଼ୁଥାଏ। ମୋର ହାତ ଗୋଡ଼ ସେତେବେଳେ ଥରୁଥାଏ। ମୁଁ କହିଲି, ତମେ ମୋର ହିସାବରେ ପୁତୁରା ହେବ, ତମେ ଏଇଆ କର ନାହିଁ। ସେ କହିଲା, ପୁତୁରାରେ କ'ଣ ଅଛି, ତମେ ତ ପୁରା ବେଧିଟା, ଚାରିଆଡ଼େ ଘିଆ ଖାଇ ଖାଇ ଆସିଛ। ମୁଁ ତୁମଠାରୁ ବି ବେଶୀ ସାନ ନୁହଁ, ମୋ ଠାରୁ ବି ଘିଆ ଖାଅ, ଆଉ ମୁଁ ତୁମକୁ ସମସ୍ତଙ୍କ ଠାରୁ ଭଲ ଗଡ଼େଇ ପଡ଼େଇ ଗେହିବି। ମୁଁ କହିଲି, ନା, ସେଇଟା ମୁଁ ହେବାକୁ ଦେବିନି। ସେ କହିଲା, ବେଧି, ତୁ ଯଦି ଦେବୁନି ଆଉ କିଏ ଦେବ? ତୋତେ ଦେବା ପାଇଁ ପଡ଼ିବ। ତୋର ଦୁଧ ଉପରେ ମୋର ବଡ଼ ନଜର। ସେଥିପାଇଁ ମୋର ଏକ୍ଜାମ୍ ନଥିଲେ ବି ମୁଁ ମିଛରେ ଏକ୍ଜାମ୍ ଅଛି କହି ଗଲି ନାହିଁ ବାହାରକୁ, ତୋତେ ଗେହିବି ବୋଲି। ଆଉ ତୁ ଯଦି ନ ଦେବୁ, ତାହେଲେ ତୋର ଲଭ୍ ଷ୍ଟୋରି ମୁଁ ସମସ୍ତଙ୍କ ପାଖରେ କହିବି। ଆମ ଘର ଲୋକ ତୋତେ ଛି ଛିକାର କରିବେ। ମୁଁ ଡରିଗଲି। ମୁଁ ତା କଥାରେ ରାଜି ହୋଇଗଲି। ମୋତେ ମୁଁ ଶୋଇଥିଲି, ମୋତେ ଉଠେଇକି ମୋତେ ହଗ୍ କରି ଧରିଲା, ଆଉ ମୋ ବ୍ଲାଉଜ୍ ଭିତରେ ତା ହାତକୁ ପୂରେଇ ମୋ ଦୁଧକୁ ଧୀରେ ଧୀରେ ଦଳିବା ପାଇଁ ଲାଗିଲା। ମୋତେ ବଡ଼ ମଜା ଲାଗୁଥାଏ। ସେ ମୋତେ କହୁଛି, ଦୁଧ ବାଲି, ତୋର ଦୁଧ କେତେ ବଡ଼, ମୋ ହାତ ପୁରା ଫୁଲ୍ ହୋଇଯାଉଛି। ମୁଁ କହିଲି, ହଁ, ମୋର ଦୁଧ ବହୁତ ବଡ଼। ସେ କହିଲା, ତୁମର ତ ବ୍ଲାଉଜ୍ ଉପରୁ ବେଶୀ ଜଣାପଡ଼େ ନାହିଁ, କିନ୍ତୁ ଭିତରେ ତୁମର ଦୁଧ ଦୁଇଟି ବହୁତ ବଡ଼ ଅଟେ। ଏହା କହି ସେ ଧୀରେ ଧୀରେ ଦଳିଲା, ଆଉ ମୋର ବେକ, ପିଠି ପଛ ସବୁ କିସ୍ କଲା, ଆଉ ଧୀରେ ଧୀରେ କାମୁଡ଼ିଲା। ଏମିତି ବହୁତ ସମୟ କରି ମୋର ବେକ, ମୋ ଦୁଧ ସବୁ ନାଲି ପକାଇ ଦେଇଥିଲା। ତାପରେ ମୋର ବ୍ଲାଉଜ୍ ଫ୍ଲାଉଜ୍ ସବୁ ଖୋଲିଲା। ଖୋଲିକି ମୋତେ ପୁରା ଲଙ୍ଗଳା କରି ମୋ ଦେହକୁ ପୁରା ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଦେଖୁଥାଏ। ମୁଁ କହୁଥାଏ, ତମେ କ'ଣ ଦେଖୁଛ? ସେ କହିଲା, ତୁମର ଯେଉଁ ଦୁଧ ଠିଆ ଠିଆ ହୋଇ ରହିଛି ତାକୁ ଦେଖୁଛି, ଆଉ ତୁମ ବିଆ ମଧ୍ୟ କେମିତି ହେଇଛି ଦେଖୁଛି। ତୁମ ବିଆରେ ଆଙ୍ଗୁଳି ପୂରେଇବି କୁ ଭାରି ଇଚ୍ଛା ହେଉଛି, ପୂରେଇବି ନା ନାହିଁ? ମୁଁ କହିଲି, ପୂରାଅ। ସିଏ ପୂରେଇଲା। କହିଲା, ତୁମ ବିଆଟା ଖାଲି ଧକ୍ ଧକ୍ କରୁଛି, ଛଟ ଛଟ ଭିତରେ କେମିତି ହେଉଛି। ମୁଁ ଆଜି ତୁମକୁ ଗେହିକି ହିଁ ଛାଡ଼ିବି। ମୁଁ କହିଲି, ହଉ, ଠିକ୍ ଅଛି, ମୋତେ ଗେହି ଦିଅ। ମୋର ଦୁଇଟି ଫଡ଼ିଆ ନେଇ ମୋତେ ଖଟ ସାଇଡ଼କୁ ଟାଣି ନେଲା, ଆଉ ମୋର ଗାଣ୍ଡିକୁ ଖଟ କଡ଼ରେ ଦେଲା। ଦେଇ ମୋ ଦୁଇଟି ଗୋଡ଼ ତା କାନ୍ଧ ଉପରେ ରଖି ତା ବାଣ୍ଡକୁ ମୋ ବିଆ ଭିତରେ ପୂରାଇଲା। ପୂରେଇ ମୋତେ ବହୁତ ସମୟ ଧରି ଆଗ ପଛ କରି କଚ୍ କଚ୍ କରି ଗେହିଲା। ମୁଁ ଖାଲି ଆଃ ଆଃ, ମୋତେ ଛାଡ଼ିଦିଅ, ମୋତେ ବହୁତ କାଟୁଛି, ଆଃ, ମରିଯିବି, ଏମିତି କହିଲି। ତାପରେ ସିଏ ଠିଆ ହୋଇଥିଲା, ମୋତେ ଟାଣିନେଲା, ଆଉ ମୋ ମୁହଁ ନେଇ ତା ବାଣ୍ଡରେ ଚାକିଦେଲା। ମୋ ଚୁଟିକୁ ଜାବୁଡ଼ି ଧରି ବାଣ୍ଡ ଭିତରେ ମୋ ମୁହଁକୁ ଆଗ ପଛ କଲା। ମୋର ପୁରା ତା ବାଣ୍ଡ ଏତେ ବଡ଼ ଥିଲା, ମୋର ତଣ୍ଟି ଯାଇ ପୁରା ତା ବାଣ୍ଡ ପଶି ଯାଉଥିଲା। ମୁଁ ଏମିତି ବହୁତ ସମୟ ଚୁଷିଲି। ତାପରେ ମୋତେ ସିଏ ପୁରା ଟେକିକି ତା କାଖକୁ ନେଇଗଲା, ଆଉ ତା କାଖ ଉପରେ ରଖି ମୋତେ ବହୁତ ସମୟ ଗେହିଲା। ମୁଁ ସେତେବେଳେ ଭାବୁଥାଏ, ମୋ ପୁତୁରା ଛୋଟ ହେଲେ ବି ତା'ର ବହୁତ ବିଷ। ଏମିତି ତ ମୋ ସ୍ୱାମୀ ମଧ୍ୟ ମୋତେ କେବେ କୁକୁର ଭଳି ଗେହି ନାହାନ୍ତି, ଇଏ ଯେମିତି ଗେହୁଛି। ଏହା ଭାବିଲି, କିନ୍ତୁ ତାକୁ କିଛି କହିଲି ନାହିଁ। ସେ ମୋତେ କହୁଛି, ଆରେ ଖୁଡ଼ି, ତମେ କ'ଣ କିଛି କହୁନାହ? ତୁମକୁ କ'ଣ ଭଲ ଲାଗୁନି ମୋର ଗିହା? ମୁଁ ସେଇଠୁ କହିଲି, କ'ଣ କହିବି? ସତ କହିବାକୁ ଗଲେ ତମେ ଯେମିତି ଗେହୁଛ ମୋତେ, ଆଜି ଯାଇ କେହି ବି ଗେହିକି ଶାନ୍ତି କରିନାହାନ୍ତି। ତମେ ବହୁତ ହାର୍ଡ଼ ଗେହ। ମୁଁ କହିଲାରୁ ସେ ହସିଦେଲା। ତାପରେ ମୋତେ ଆହୁରି, ମୁଁ କହିବା ପରେ ମୋତେ ଆହୁରି ଜୋରେ ଜୋରେ ଖଚ୍ ଖଚ୍ କରି ଗେହିଲା। ମୋର ବିଆଟା ଖାଲି ଛଟ ଛଟ ହୋଇଯାଉଥାଏ। ତାପରେ ମୋତେ ପେଟେଇ ଦେଲା ଖଟ ଉପରେ। ମୋର ଗୋଟେ ଜଙ୍ଘ ଟେକିବା ପାଇଁ ଖଟ ଉପରେ ରଖିବା ପାଇଁ କହିଲା। ମୁଁ ମଧ୍ୟ ସେମିତି ରଖିଲି। ମୋତେ ପଛଆଡ଼ୁ ପୁଣି ତାଙ୍କ ବାଣ୍ଡ ପୂରେଇ ମୋତେ ଗେହିଲା। ମୋତେ ତାପରେ ପୁଣି ଶୁଏଇ ଦେଲା। କହିଲା, ତୁମ ଦୁଧ ଦୁଇଟିରେ ଗେହିବା ପାଇଁ ମୋର ଭାରି ଇଚ୍ଛା ହେଉଛି। ଏହା କହି ମୋ ଦୁଧ ମଝିରେ ଟିକେ ଛେପ ଦେଇଦେଲା ଆଉ ମୋ ଦୁଧକୁ ଜାବୁଡ଼ି ଧରିବା ପାଇଁ ମୋତେ କହିଲା। ମୁଁ ଜାବୁଡ଼ିକି ଧରିଲି। ମୋ ଦୁଧ ଉପରେ ସେ ବହୁତ ସମୟ ଗେହିଲା।